ମୟାନକ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଶାଖା ପରିଚାଳକ ଭାବରେ କାର୍ଯ୍ୟ କରୁଥିଲେ। ଦିନେ ମୟାନକ ଅଫିସରୁ ଘରକୁ ଯିବାକୁ ବିଳମ୍ବ କଲେ। ଶୀତ ହେତୁ ଏହା ରାତି ପ୍ରାୟ ହୋଇଗଲା। ଏହା ମଧ୍ୟ ବହୁତ ଥଣ୍ଡା ହେବା ଆରମ୍ଭ କରିଦେଇଥିଲା। ରାସ୍ତାରେ ଯିବାବେଳେ ହଠାତ୍ ଏକ ସ୍ୱର ଶୁଣିଲେ। ମୟାନକ ସେଠାରେ ଅଟକି ଗଲେ ଏବଂ ପଛକୁ ଚାହିଁଲେ, କିନ୍ତୁ ପଛରେ କେହି ନଥିଲେ। ସେହି ସ୍ୱର ପୁଣି ଶୁଣାଗଲା। ମୟାନକ ଆଗକୁ ଦେଖିବା ମାତ୍ରେ ସେ ଭୂମିରେ କିଛି ଜ୍ୟୋତି ଦେଖିଲେ। ମୟାନକ ସେହି ଜିନିଷ ଆଡ଼କୁ ଦୌଡ଼ିଗଲେ ଏବଂ ଦେଖିଲେ ଏହା ଏକ ସାଧାରଣ ଜିନିଷ ନୁହେଁ, ବରଂ ଏକ ଉଜ୍ଜ୍ୱଳ ହୀରା। ସେ ସେହି ହୀରାକୁ ତାଙ୍କ ହାତରେ ନେଇଗଲେ। ମୟାନକ ଖୁସି। ତାଙ୍କ ଚମକ ଦେଖିବା ପରେ କୌଣସି ସୀମା ଜାଣିନଥିଲା। କିନ୍ତୁ ମୟାନକ ଜାଣିନଥିଲେ ଯେ ଏହା ଏକ ସାଧାରଣ ହୀରା କି ନୁହେଁ, କିନ୍ତୁ ଏକ ହୀରା। ହଠାତ୍ ସେହି ହୀରାରୁ ଏକ ସ୍ୱର ଆସିଲା, ଯଦି ତୁମେ ଅଧିକ ହୀରା ଚାହୁଁଛ, ତେବେ ଏହି ଜମି ଖୋଳ। ଏହି ଭୂମି ତଳେ ଅନେକ ହୀରା ଅଛି। ମୟାନକ ଖୁସି ହୋଇଗଲେ। ସେ ହୀରାକୁ ପକେଟରେ ରଖି ଭୂମି ଖୋଳିବା ଆରମ୍ଭ କଲେ। ପ୍ରାୟ 3 ଫୁଟ ଖୋଳିବା ପରେ ହଠାତ୍ ମୟାନକ ଭୟଭୀତ ହୋଇ ଚିତ୍କାର କରିବାକୁ ଲାଗିଲେ। ଏହି କାରଣରୁ ସେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। କାରଣ ସେହି ଗର୍ତ୍ତରେ ହୀରା ଏବଂ ମୋତି ନୁହେଁ, ବରଂ ଜଣେ ମଣିଷର କଟିଯାଇଥିବା ମୁଣ୍ଡ ଦେଖିବାକୁ ମିଳିଥିଲା। ହଠାତ୍ ତାଙ୍କ ମୁଣ୍ଡ ପବନରେ ଉଡ଼ିବାକୁ ଲାଗିଲା ଏବଂ କହିଲା, ଭୟ କର ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ମୁଁ ତୁମକୁ ଅନେକ ହୀରା ଏବଂ ଅଳଙ୍କାର ମଧ୍ୟ ଦେବି। କେବଳ ଧ୍ୟାନର ସହ ଶୁଣ ଏବଂ ମୁଁ ଯେଉଁଆଡ଼େ ଯାଏ ମୋତେ ଅନୁସରଣ କର। ତାପରେ ସେହି ମୁଣ୍ଡ ଆକାଶରେ ଉଡ଼ି ଜଙ୍ଗଲ ଆଡ଼କୁ ଗଲା। ପ୍ରାୟ 2 କିଲୋମିଟର ଚାଲିବା ପରେ ମୁଣ୍ଡ ବନ୍ଦ ହୋଇଗଲା। ମୟାନକ ମଧ୍ୟ ଅଟକି ଗଲେ। ତାପରେ ସେହି ମୁଣ୍ଡ ମୟାନକଙ୍କୁ କହିଲା ଯେ ଏହି ଭିତରେ ଅନେକ ହୀରା, ମୋତି ଏବଂ ରତ୍ନ ଲୁଚି ରହିଛି। ଏହି ଜମିରେ ଖୋଳିବା ଆରମ୍ଭ କର। ମୟାନକ ଖୁସି ହୋଇ ସେହି ଜମି ଖୋଳିବା ଆରମ୍ଭ କଲେ। ଖୋଳିବା ସମୟରେ କେବଳ ହୀରା ଏବଂ ମୋତି ଭୂମି ତଳେ ନୁହେଁ, ବରଂ ସେହି ମୁଣ୍ଡର କଟିଯାଇଥିବା ତଣ୍ଟି ମଧ୍ୟ ମିଳିଥିଲା। ମୁଣ୍ଡ କହିଲା, ବର୍ତ୍ତମାନ ତୁମକୁ ଗୋଟିଏ ଶେଷ କାମ କରିବାକୁ ପଡ଼ିବ। ଏହାପରେ ମୁଁ ତୁମକୁ ଧନୀ କରିବି। ଆପଣଙ୍କୁ କୌଣସି ସ୍ଥାନରୁ ଏକ ହାଣ୍ଡି ରକ୍ତ ଆଣିବାକୁ ପଡ଼ିବ। ମୟାନକ କହିଛନ୍ତି, 1 ବୁନ୍ଦା ରକ୍ତ? କିନ୍ତୁ ମୁଁ କେଉଁଠାରୁ 1 ହାଣ୍ଡି ରକ୍ତ ପାଇବି? ସେହି ମୁଣ୍ଡ କହିଲା, ମୋ ସହିତ ଆସ। ଏହି ଭୟାନକ ଚେହେରା ମୟାନକଙ୍କୁ ସାଙ୍ଗରେ ନେଇ କିଛି ଦୂରକୁ ଗଲା। ସେଠାରେ ସେ ଜଣେ ଲୋକ ଯାଉଥିବାର ଦେଖିଲେ। ସେହି ମୁଣ୍ଡ କହିଲା, ସେହି ବ୍ୟକ୍ତିଙ୍କୁ ହତ୍ୟା କର ଏବଂ ତାଙ୍କ ରକ୍ତ ଆଣ। ମୟାନକ ଭୟଭୀତ ହୋଇ କହିଲା, ନା, ମୁଁ ଏହା କରିପାରିବି ନାହିଁ। ଯଦି ତୁମେ ଏହା କର ନାହିଁ, ମୁଁ ତୁମକୁ ବହୁତ ଅସୁବିଧାରେ ପକାଇବି। ତାପରେ ତୁମର ସମଗ୍ର ଜୀବନ ନର୍କରେ ପରିଣତ ହେବ। ମୟାନକ ହାତ ବାନ୍ଧି ତାଙ୍କୁ କହିଲେ, ମୋତେ କ୍ଷମା କର। ଏସବୁ ଦେଖି ମୟାନକଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ସେ ଭୂତ କହିଲା ପରେ ସେ ବହୁତ ଡରି ଯାଇଥିଲେ। ଭୂତ ଜୀବନ୍ତ ଥିବା ମାତ୍ରେ ସେ ଜୋରରେ ହସିବାକୁ ଲାଗିଲା ଏବଂ ଭୟଭୀତ ସ୍ୱରରେ କହିଲା, ତୁମେ ମୋତେ ଜୀବନ୍ତ କରି ଏକ ବଡ଼ ଭୁଲ କରିଛ। ବର୍ତ୍ତମାନ ମୁଁ କେବଳ ତୁମକୁ ନୁହେଁ, ବରଂ ଏହି ସମଗ୍ର ସହରକୁ ହତ୍ୟା କରିବି। ଭୟ ହେତୁ ମୟାନକ ଗୋଟିଏ ଶବ୍ଦ ମଧ୍ୟ କହିପାରିଲେ ନାହିଁ। ସେ ନିଜ ଜୀବନ ରକ୍ଷା କରିବାକୁ ସେଠାରୁ ଦୌଡ଼ିଥିଲେ, କିନ୍ତୁ ସେହି ଭୂତ ଡେଇଁପଡ଼ି ମୟାନକଙ୍କୁ ତଳେ ପକାଇ ଦେଇଥିଲା। ମୁଁ ବହୁତ ଭୋକିଲା, ବର୍ତ୍ତମାନ ମୁଁ ତୁମର ମାଂସ ଖାଇବି। ଭୂତ ମାଂସ ଖାଇବା ପାଇଁ ଆଗକୁ ଯିବା ମାତ୍ରେ ଏହାର ମୁଣ୍ଡ ଶରୀରରୁ ଅଲଗା ହୋଇଗଲା। ଏହି ଚମତ୍କାର କିପରି ଘଟିଲା ମୟାନକ ବୁଝିପାରିଲେ ନାହିଁ। ଯେତେବେଳେ ମୟାନକ ପଛକୁ ଚାହିଁଲେ, ଆଗରି ବାବା ସେଠାରେ ଛିଡ଼ା ହୋଇଥିଲେ। ସେହି ଆଗରି ବାବା କହିଲେ, ମୁଁ ଦେଖିଲି ଯେତେବେଳେ ତୁମେ ସେହି ବ୍ୟକ୍ତିଙ୍କୁ ହତ୍ୟା କରୁଥିଲ ଏବଂ ତାଙ୍କ ରକ୍ତ ଛଡ଼ାଇ ନେଉଥିଲ, ଏବଂ ମୁଁ ବୁଝିଲି ଯେ କିଛି ଖରାପ ଘଟଣା ଘଟିବ। ସେଥିପାଇଁ ମୁଁ ତୁମକୁ ଏ ପର୍ଯ୍ୟନ୍ତ ଅନୁସରଣ କଲି ଏବଂ ମୋର ମନ୍ତ୍ରରେ ସହିତ ଭୂତକୁ ପୁଣି ହତ୍ୟା କଲି। ବର୍ତ୍ତମାନ ତୁମେ ନିଶ୍ଚିତ ଭାବରେ ତୁମ ଘରକୁ ଯାଅ। ବର୍ତ୍ତମାନ ଆପଣ ଅଧିକ ବିପଦରେ ନାହାନ୍ତି। ଆଜି ବି ଯେତେବେଳେ ମୟାନକ ସେହି ଘଟଣାକୁ ମନେ ପକାନ୍ତି, ସେତେବେଳେ ତାଙ୍କ ଆତ୍ମା କମ୍ପିବାକୁ ଲାଗେ।